2 ମାସର ଭତ୍ତା ଟଙ୍କା କେବେ ମିଳିବ, ଏନେଇ ଆସିଲା ବଡ଼ ସୂଚନା। ତେବେ କ'ଣ ରହିଛି ଭତ୍ତା ଟଙ୍କାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏନ୍ଏସ୍ଏପି ହିତାଧିକାରୀଙ୍କ ଅବଗତି ନିମନ୍ତେ ବଡ଼ ସୂଚନା। ତେବେ ଏତଦ୍ୱାରା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପି ଯୋଜନା ଅଧୀନରେ ମାସିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମାସଠାରୁ ଡିବିଟି ପ୍ରକ୍ରିୟା ସଂଶୋଧନ କରିଛନ୍ତି। ତେବେ ଏହି ପ୍ରକ୍ରିୟା ଅନୁସାରେ ଏଣୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଅଧୀନରେ ଏପ୍ରିଲ ମାସରେ ମିଳିବାକୁ ଯାଉଥିବା ମାସିକ ଭତ୍ତା ପ୍ରଦାନ କରାଯିବ ନାହିଁ। ଏପ୍ରିଲ ମାସରେ ଭତ୍ତା ରାଶିକୁ ବକେୟା ଆକାରରେ ମଇ ମାସରେ ଦେବାକୁ ମାସିକ ଭତ୍ତା ରାଶି ସହ ଏକକାଳୀନ ପ୍ରଦାନ କରାଯିବ ବୋଲି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସେହିପରି ଉଭୟ ଏପ୍ରିଲ ମାସର ଭତ୍ତା ଏପ୍ରିଲ ମାସରେ ଏବଂ ମଇ ମାସର ଭତ୍ତା ମଇ ମାସରେ ହିଁ ପ୍ରଦାନ କରାଯିବ। ତେବେ 2 ମାସର ଭତ୍ତା ଟଙ୍କା କେବେ ମିଳିବ, ଏନେଇ ବର୍ତ୍ତମାନ ସରକାର ସୂଚନା ଦେଇଛନ୍ତି। ତେବେ ସାଧାରଣତଃ 15 ତାରିଖରୁ 16 ତାରିଖ ମଧ୍ୟରେ ଭତ୍ତା ପ୍ରଦାନ ହୋଇଥାଏ। 20ରୁ 25 ତାରିଖ ଭିତରେ ଭତ୍ତା ଟଙ୍କା ମିଳିବ ବୋଲି ବର୍ତ୍ତମାନ 2 ମାସ ପରେ ସରକାର ବଡ଼ ଘୋଷଣା କରିଛନ୍ତି।